ଆମ ଧନର ଦାନ୍ତି ଉଠିଛି। ଦାନ୍ତି ଉଠିଛି ଫାଷ୍ଟ ଚକଲେଟ ଖାଇବ ଚକଲେଟ ବନ୍ଧା ହଉଛି ନାଇଁ କି? ହଁ ନେ ହେଇରେ ନେ ନଉନ ଆମ ଧନର ଦାନ୍ତି ଉଠିଛି। ତମେ ଦେଇଦେଲ ଟିକେ ରହ ସେ ଦବ ନାହିଁ କୁଆଡ଼େ ଯାଇଛି ପଳେଇ ଯାଇଛି ଲୋ ପଳେଇ ଯାଇଛି ନେ ଧନ ଦିଦିକି ଦେଇଦେଲୁ ଟିକେ ଦିଦିକି ଓ ତାର ରାଧା ସାଥିରେ ବେଶୀ ପାଧା ଆ ନେ ଏ ଆମ ପୁଅ ଦେଇଦେ ହଁ ଲୋ ମୋ ଧନ ଦେଇଦେଲ। ତମେ ଖାଇ କୋଉ ଦାନ୍ତି ଦେଖେ ଟିକି ଦାନ୍ତ ହେଇଛି ଓହୋ ମତ କଟ ନେଇକି ଯା ଛୁଆଙ୍କ ପାଇଁ ଆଣିଛି ନା ଆ ପାଇଁ ଆଣିଛି ଆଉ ଛୁଆ ଡାକ